ମୁଖଦ୍ୱାର ପରେ ଖୋଲିଲା ପଶ୍ଚିମ ଦ୍ୱାର। ଶ୍ରଦ୍ଧାଳୁଙ୍କ ପାଇଁ ସହଜ ହେଲା ଜଗା ଦର୍ଶନ। ଶୃଙ୍ଖଳିତ ଦର୍ଶନ ପାଇଁ ପଶ୍ଚିମ ଦ୍ୱାରରେ ନିର୍ମାଣ ହେଲା ସେଡ୍, ଜୋତା ଷ୍ଟାଣ୍ଡ ସହ ମୋବାଇଲ ଓ ପାନୀୟ ଜଳ ଓଆରଏସ୍ ବ୍ୟବସ୍ଥା। ପୂର୍ବରୁ କେବଳ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିଲେ ସର୍ବସାଧାରଣ। ହେଲେ ପ୍ରବଳ ଖରା ଓ ଭିଡ଼କୁ ଦୃଷ୍ଟିରେ ରଖି ପଶ୍ଚିମ ଦ୍ୱାର ଖୋଲିବାକୁ ଛତିଶା ନିଯୋଗ ଓ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଥିଲା। ଏହାଦ୍ୱାରା ମହାପ୍ରଭୁଙ୍କ ଦର୍ଶନ ପାଇଁ ଆଉ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ଶ୍ରଦ୍ଧାଳୁ ଓ ସେବାୟତ। ଆମର ମ୍ୟାନେଜିଂ କମିଟି ନିଷ୍ପତ୍ତି ଅନୁସାରେ 29th ମାନେ ଆଜିଠୁ ଆମେ ପଶ୍ଚିମ ଦ୍ୱାରରେ ବି କମନ୍ ପିଲଗ୍ରିମ୍ ମାନଙ୍କର ପାଇଁ ଓପନିଂ କରୁଛୁ ଦର୍ଶନ ପାଇଁ। ଅର୍ ସେଇ ଅନୁସାରେ ବର୍ତ୍ତମାନ ଦର୍ଶନାର୍ଥୀ ମାନେ ସିଂହ ଦ୍ୱାର ଅର୍ ପଶ୍ଚିମ ଦ୍ୱାରରୁ ଏଣ୍ଟ୍ରି କରିପାରିବେ ଅର୍ ନର୍ଥ ଗେଟ୍ ଅର୍ ସାଉଥ୍ ଗେଟ୍ରୁ ଏକ୍ଜିଟ୍ କରିପାରିବେ। ବର୍ତ୍ତମାନ ପଶ୍ଚିମ ଦ୍ୱାରରେ ସର୍ବସାଧାରଣ ଲୋକାଲ ଲୋକ ଯେଉଁମାନେ ଅଛନ୍ତି ପାଖାପାଖି ଯେତେ ସାହି ଅଛି ସମସ୍ତଙ୍କ ପ୍ରବେଶର ବ୍ୟବସ୍ଥା କରାହେଇଛି। କଡ଼ାକଡ଼ି ଯାଞ୍ଚ କରାଯାଉଛି, ପାଣିର ବ୍ୟବସ୍ଥା କରାହେଇଛି, ଭକ୍ତମାନେ ରୁଦ୍ରତାପ ରଖିବା ପାଇଁ ପାଣିର ବ୍ୟବସ୍ଥା କରାହେଇଛି। ସମସ୍ତେ ଏପଟେ ସାଇଡ଼୍ରେ ଯିବେ ତା'ର ବ୍ୟବସ୍ଥା ସବୁ କରା, ଯାହା ଆନୁଷଙ୍ଗିକ ବ୍ୟବସ୍ଥା ସବୁ ଠିକ୍ଠାକ୍ କରାଯାଇଛି। ସେଥିପାଇଁ ଆସନ୍ତା ମାସ 3 ପବିତ୍ର ଅକ୍ଷୟ ତୃତୀୟା ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟର ହେବ ଶୁଭାରମ୍ଭ। ରଥ ନିର୍ମାଣ କାର୍ଯ୍ୟରେ ଯେଭଳି କୌଣସି ବାଧା ସୃଷ୍ଟି ନ ହେବ ସେଥିପାଇଁ ପ୍ରଶାସନ ପକ୍ଷରୁ ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପାଖରେ ଥିବା ସ୍ଥାୟୀ ସେଡ୍କୁ ହଟାଯିବ। ଏହାସହ ଭିଡ଼କୁ ଏଡ଼େଇବାକୁ ଶ୍ରୀମନ୍ଦିର ସିଂହଦ୍ୱାର ଓ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ ବ୍ୟବସ୍ଥା କରାଯାଇଥିବା ବେଳେ ଉତ୍ତର ଓ ଦକ୍ଷିଣ ଦ୍ୱାର ଦେଇ ପ୍ରସ୍ଥାନ କରିବେ ଭକ୍ତ। ରଥ କାମ ଯେହେତୁ ଆରମ୍ଭ ହେବ, ରଥ ଖଳାକୁ ପ୍ରବେଶ ପ୍ରସ୍ଥାନ ପାଇଁ ସବୁ ଆନ୍ସିଲାରୀ ସୁବିଧା ରହିବା ଦରକାର। May 3 ଆପଣଙ୍କ ଅକ୍ଷୟ ତୃତୀୟା ଦିନଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ସୋ ସବୁ ସେ ସବୁକୁ ଆଖି ଆଗରେ ରଖିକି ଚନ୍ଦନ ଯାତ୍ରା ଓ ରଥ ନିର୍ମାଣ କାର୍ଯ୍ୟକୁ ଆଖି ଆଗରେ ରଖିକି ସେ ସେଟ୍ଟା ଆପଣଙ୍କର ସେଠୁ ହଟାଇ ଦିଅନ୍ତୁ। ଭକ୍ତଙ୍କ ପାଇଁ ଏ ଯେଉଁ ଖରା ଇଏକୁ ରକ୍ଷା କରିବା ପାଇଁ, ରୁଦ୍ରତାପୁର ରକ୍ଷା କରିବା ପାଇଁ ଆପଣଙ୍କର ମେନ୍ଲି ଆମର ଦେଖନ୍ତୁ ଆପଣ ସେଡ୍ କରାହେଇଛି ସବୁ। ପ୍ରଶାସନ ଯାହା ନିଷ୍ପତ୍ତିରେ ନେଇଛି ବହୁତ ଭଲ ନିଷ୍ପତ୍ତି ନେଇଛି। ପୁରୀ ଲୋକଙ୍କ ପାଇଁ ଯଦି ଦକ୍ଷିଣ ଦ୍ୱାର ଆଉ ଟିକେ ଖୋଲନ୍ତା, ଆଧାର କାର୍ଡ଼ ଦେଖେଇକି ବି ଦକ୍ଷିଣ ଦ୍ୱାରପଟେ ଯାଇପାରିବେ କହିଥାନ୍ତା, ତାହେଲେ ବି କୌଣସି ଅସୁବିଧା ନାହିଁ, ଆହୁରି ଭଲ ହୁଅନ୍ତା। ସିଂହଦ୍ୱାରପଟେ ଯେଉଁ ଠିଆ ହେଇକି ବା ଗୋଡ଼ ଗୁଡ଼ାକ ଫୁଟକା ହେଇଯାଉଥିଲା, ଲୋକ ଅଧେ ଲୋକ ଦର୍ଶନ କରି ନ କରିକି ବି ଫେରିକି ପଳାଉଥିଲେ। ପଶ୍ଚିମ ଦ୍ୱାରଟା ଖୋଲିକି ପ୍ରଶାସନ ବହୁତ ମାନେ ଅତି ଉତ୍ତମ ପଦକ୍ଷେପଟେ ନେଇଛନ୍ତି। ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ଥିବାରୁ ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍କୁ ହଟାଯିବା ସହ କାକୁଡ଼ିଖାଇ ଛକଠାରୁ ବ୍ୟାରିକେଡ୍ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନିଆଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।